ଆଉ ଛୁଆ ଭଲ ଅଛୁ ନା? ଲକଡାଉନ ପରେ ତ ଏଇଟା ମୋର ଫାଷ୍ଟ ଟ୍ୟୁସନ୍ ଆରମ୍ଭ ଆଉ। କହ ତୋ ନାଁ କିସ କହ? भूपेश सर भूपेश। ଓ ଓକେ ଭୂପେଶ। ଭୂପେଶ ବେଟା। भूपेश ने सर भूपेश भूपेश। ଆଚ୍ଛା ଆଚ୍ଛା ଭୂପେଶ। भ सर भ भोसड़ी वाला भ भूपेश। भूपेश भोसड़ी वाला ना सर खाली भूपेश भोसड़ी वाला नहीं भ फॉर भोसड़ी वाला जानी पारे ना सर क्लियर। ସାର୍ ସହିତ ବକୁଛନ୍ତି। ହଉ ରେ ପୁଅ ହଉ। ଏଥର ଗୋଟେ ଏର୍କ କ୍ୱେଶ୍ଚନ୍ ପଚାରିମି ସେଟା ସାତ ଜନ୍ମର ତୁ କହିପାରିବୁନି। ହଉ କହନା ଦେଖିଆ। ଗୋଟେ ଗାଡ଼ିର 13 ଜଣ ଲୋକ କେୟାରକୁ ଯିବେ। କହନା ଦେଖିଆ। सर ଆପଣ ଏତେ ସିମ୍ପଲ୍ କ୍ୱେଶ୍ଚନଟା ପଚାରନ୍ତୁନି। ଗୋଟେ ଡ୍ରାଇଭର ରହିବ ଆଉ ଦୁଇଟା ଛକା ରହିବେ। ଛକା ହେଲେ 6 6 12 ଡ୍ରାଇଭର ଗୋଟେ 13 ଟୋଟାଲ୍ 13 ଜଣ ହେଇଗଲେ। ସହଜ କ୍ୱେଶ୍ଚନଟା। ହଉ କହନା ଦେଖିଆ। ଯଦି ମାଆକୁ ଇଂଲିଶର ମମ୍ କୁହାଯାଏ, ମାଆର ବଡ଼ ଭଉଣୀକି କିସ କୁହାଯିବ? ମାଆର ସାନ ଭଉଣୀକି କିସ କୁହାଯିବ? ସାର୍ ମ୍ୟାଥମେଟିକାଲି ମାଙ୍କର ବଡ଼ ଭଉଣୀ ହେଲେ ମ୍ୟାକ୍ସିମମ୍, ମାଙ୍କର ସାନ ଭଉଣୀ ହେଲେ ମିନିମମ୍। ଇଟ୍ସ ମ୍ୟାଥମେଟିକାଲି। ଆଜ୍ଞା ସାର୍। ଆଉ ତୁ କିସ ଇନଫିନିଟି? ତୁ ସେଟା ମ୍ୟାଥମେଟିକ୍ସର ବି ଫେଲ୍ ହବୁ। ଡାହା ଫେଲ୍ ହବୁ ତୁ। କୋଇନ୍ସିଡେନ୍ସର ଗୋଟେ ଭଲ ଏକ୍ଜାମ୍ପଲ୍ କହିଲୁ। ସାର୍ କୋଇନ୍ସିଡେନ୍ସର ଏକ୍ଜାମ୍ପଲ୍ ହେଲା ମୋ ବାପା ଆଉ ମା ସେମ୍ ଡେଟ୍ରେ ସାର୍ ମ୍ୟାରେଜ୍ କରିଥିଲେ। ହ୍ୱାଟ୍ ଏ କୋଇନ୍ସିଡେନ୍ସ, ସେମ୍ ଡେଟ୍ରେ ମ୍ୟାରେଜ୍। ହଁ ସେଟା ତ ବାପା ମାଙ୍କର ସବୁଠୁ ବଡ଼ ଭୁଲ ହେଲା। ହଉ ଆଉ ଗୋଟେ କହ। ଚନ୍ଦ୍ରକୁ ଫାଷ୍ଟ କିଏ ଯାଇଥିଲେ? ସାର୍ ନୀଲ୍ ଆର୍ମଷ୍ଟ୍ରଙ୍ଗ, ପ୍ରଥମ ଲୋକ ସିଏ ନୀଲ୍ ଆର୍ମଷ୍ଟ୍ରଙ୍ଗ। ଆଉ ଦ୍ୱିତୀୟ ଥର କିଏ ବାଦ ରଖିଥିଲେ? ସେକେଣ୍ଡ ପାଦ ରଖିଥିବା ବି ଲୋକ ସାର୍ ସେଇ ନୀଲ୍ ଆର୍ମଷ୍ଟ୍ରଙ୍ଗ ହିଁ ହେବେ ନା। ମାନେ ଗୋଟେ ପାଦ ଚନ୍ଦ୍ରର ଆଉ ଗୋଟେ ପାଦ କ'ଣ ପୃଥିବୀରେ ରଖିବେ କି? ସେଇ ଗୋଟେ ଲୋକ ଦୁଇଥର ପାଦ ସେ ରଖିଛି। ଫାଷ୍ଟ ବି ସେ ରଖିଥିଲେ, ସେକେଣ୍ଡ ବି ସେ ରଖିଛନ୍ତି। ବୁଝିପାରିଲେ ସାର୍? ହଁ ତୃତୀୟ ତ ବାପା ଯାଇଥିବେ ଆଉ, ହଁ ନା? ତୋର ପରା ହିଷ୍ଟ୍ରି ଏକ୍ଜାମ୍ ଥିଲା ଏଇଥର। ଏକ୍ଜାମ୍ କରିବାକୁ ଯିବେ। ନା ସାର୍, ପେପରଟା ବହୁତ ଖରାପ ହେଇଛି ସାର୍। ଯାହା ବି କ୍ୱେଶ୍ଚନ୍ ଦେଇଥିଲେ ସାର୍ ସବୁ ମୋ ଜନ୍ମ ହେବା ଆଗରୁ। ମୁଁ କେର ସାର୍ ତା ଆନ୍ସର୍ ଗୋଟେ ଦେବି। ମୁଁ ଜନ୍ମ ହେଲା ପରେ ଯାହା ହେଇଥାନ୍ତା ମୋତେ ପଚାରିଥାନ୍ତେ ମୁଁ କହିଥାନ୍ତି। ସବୁ 1900 ମସିହା, 1800 ମସିହା, 1700 ମସିହା ସାର୍ ସେଟା ମୁଁ କେର ଜାଣିନି। ମୋ ଜନ୍ମ ହେଲା ପରେ ଯାହା ହେଇଥିଲା ମୋତେ ପଚାରିଥିଲେ ମୁଁ କହିଥାନ୍ତି। ଯେ ଛୁଆ 2000 ମସିହା ପରେ କ'ଣ ହେଲା କୁହ ହେଲେ ମୁଁ କହିଥାନ୍ତି। ମୁଁ ସେଗୁଡ଼ା କେର ଜାଣିବି ସାର୍। ଓହୋ ଇତିହାସଟା ପରେ ତ ଜନ୍ମ ହେଲା ପରେ ହେଇଥାନ୍ତା। ହେଁ ତ 14 ପୁରୁଷରେ କିଏ ଏକ୍ଜାମ୍ ଦେଇଥିଲା ନା ବେ? ତୁ ଏରକ ପାଠ ପଢ଼ୁଛୁ, ବଡ଼ ହେଲେ କିସ କରିବୁ ରେ ବାପା? କ'ଣ ତୋ ଫ୍ୟୁଚର୍? କିସ ହବୁ ବଡ଼ ହେଇକି ତୁ? ସାର୍ ମୁଁ ଗୋଟେ ଟେମ୍ପୁ ଚଲେଇମି। ନା ସାର୍ ମୁଁ ଆଗରୁ ଭାବିଥିଲି ଗୋଟେ ପାଇଲଟ୍ ହେମି, ଏରୋପ୍ଲେନ୍ ଚଲେଇମି। ତାପରେ ମୁଁ ଚିନ୍ତା କଲି ଯଦି ମୋର ଟେମ୍ପୁର ଆକ୍ସିଡେଣ୍ଟ ହେବ, ମୋ ଟେମ୍ପୁ ଚାଲିଯିବ କିନ୍ତୁ ମୁଁ ବଞ୍ଚିବି। ଯଦି ସେଟା ଏରୋପ୍ଲେନ୍ର ଆକ୍ସିଡେଣ୍ଟ ହେବ, ଏରୋପ୍ଲେନ୍ ସାର୍ ମୁଁ ଚାଲିଯିବି ନା। ସେଇ ନାଇଁ ସାର୍ ମୁଁ ଗୋଟେ ଟେମ୍ପୁ ବାଲା ହେମି। ମାଇଣ୍ଡ ସେଟ୍ ଟେମ୍ପୁ ଚଲେଇମି ସାର୍। ନା ସେ ଟେମ୍ପୁର ବି ରିକ୍ସ। ଟେମ୍ପୁ ଚଲେଇବୁ କାହିଁ, ଆକ୍ସିଡେଣ୍ଟ ହେବ କାହିଁକି? ତୁ ଶଳାଟା ଚାଲିକି ଯା ହେଲା। ଚାଲିକା ଯା ତୁ। ଯୁଆଡ଼େ ଯିବୁ ଚାଲିକି ଯିବୁ, ବୁଝିଲୁ? ଯାହା ପଚାରିମି ଗୋଟେ ବାକ୍ୟରେ ଉତ୍ତର ଦେବୁ ହେଲା। କହ ସ୍କୁଲର କ'ଣ ହେବ? 5 ଘଣ୍ଟାର ଜେଲ୍ ସାର୍। ହଁ ନା ସ୍କୁଲଟା ତୋତେ ଜେଲ୍ରେ ବନାଉଛୁ ନା? ତୋର ଛୁଆ ଦିନ ଜେଲ୍ରେ ରହିବା ଦରକାର। ହଉ ତାପରେ ଆଉ ଗୋଟେ କହ। ଗାର୍ଲସ ହଷ୍ଟେଲ୍। ଗାର୍ଡେନ୍ ସାର୍ ଗାର୍ଡେନ୍, ରୋଜ୍ ଗାର୍ଡେନ୍। ଗାର୍ଡେନ୍ ଆଉ ତୁ ପ୍ରଜାପତି ସେଠି ଉଡ଼ିବୁ ଆଉ। ନେକ୍ସଟଟା କହ। କ୍ଲାସ୍ ଟିଚର୍। ଗୋଟେ ଘଣ୍ଟା ନାଗି ସାର୍ ନେତା। ମୁଁ ନେତା? ଜୁତା ଖାଇଛୁ ଜୁତା? ଆଉ ଗୋଟେ କହ। ଓକିଲ। କ୍ରିମିନାଲ୍ ମାନଙ୍କର ଗଡ୍। ହଁ ଆଉ ତୋର ଅସୁରମାନଙ୍କ ନେଇ ଦରକାର ଆଉ। ଏବେ କହ ମନ୍ଦିର କିସ ହେବ? ସୋରୁମ୍ ସାର୍ ସୋରୁମ୍, ଜୁତା ସୋରୁମ୍। ହଁ ବେ ମନ୍ଦିର ତ ନେଇକି ଚପଲ ସରୁମ୍ ଆଉ ତୁ ଚପଲ ଚୋର। ହେଁ ଆଉ ଗୋଟେ କହ। ମୁଭି ଥିଏଟର। ଲୋଭର ମାନଙ୍କର ଆଡ୍ଡା। ହଁ ନା ତୁ କେତେଥର ଥିଏଟର ଯାଇଛୁ କହ ନା? ଏବେ ବୋହୂର କହ। ବୋହୂ। ଶାଶୁର ଜେରକ୍ସ କପି। ତୁ କାହା ଜେରକ୍ସ ବେ? ତୋ ବାପା ମାଆଙ୍କର ତ ଲାଗୁନି। ହେଁ କହ ବାହାଘରର କିସ ହେବ କହ? ବାହାଘର। ମୋ ଭଳିଆ ବେରୋଜଗାରୀଙ୍କ ବର୍ବାଦୀ ସାର୍। ତୁ ଚିନ୍ତା କରନି ତୋତେ କେହି ବାହା ହେବେନି। ମଙ୍ଗଳସୂତ୍ର କିସ ହେବ? ମଙ୍ଗଳସୂତ୍ର। ସିମ୍ପଲ୍ ସାର୍, ବାହାଘରର ଲାଇସେନ୍ସ। ଓହୋ ତାହେଲେ ତୋ ମା' ବେକର ସବୁବେଳେ ଲାଇସେନ୍ସ ଗୋଟେ ପକେଇ ବୁଲୁଛନ୍ତି। ହେଁ ଲାଇସେନ୍ସ ଗାଡ଼ି ଡ୍ରାଇଭର ଲାଇସେନ୍ସ ଏଟା ଗୋଟେ। ଜେଲ୍ର କିସ ହେବ? ଜେଲ୍। ବିନା ରେଣ୍ଟରେ ଘର ଭଡ଼ା ସାର୍। ସେଠି ପଇସା ଯେତେ ପଡ଼େନି, ଫ୍ରିରେ ରହିବେ। ଯଦି ଫ୍ରିର ଦିଆହେଉଛି ତୁ ଏଠି କିସ କରୁଛୁ? ଚାଲ ଯାଉନୁ ସେଠି ରହିବୁ। ଫ୍ରିର ଖାଇବୁ ପିଇବୁ। ଏଠି କାହିଁ ରହିକି ଅନଦଂଶ କାହିଁ କରୁଛୁ? ଚାଲ ଯା ସେଠି। ଏବେ କହ ଡାକ୍ତର କିସ? ଡାକ୍ତର। ସାର୍ ସେ ଯମଙ୍କର ମାନେ ଟିକେ ଦୂର ସମ୍ପର୍କୀୟ ରିଲେଟିଭ୍। ଜମର କାହିଁକି ହେବ? ତୋ ମାମୁଁ ପୁଅ ଭାଇ ହେଇଥିବ ସିଏ ଆଉ। କହିଲା କିସ ନା ଦୂର ସମ୍ପର୍କୀୟ ଭାଇ। ଏବେ କହ ମଶାଣିର କିସ? ମଶାଣି। ୱାର୍ଲଡର ଲାଷ୍ଟ ଷ୍ଟେସନ୍ ସାର୍ ସେଟା।
ଫୁଲ୍ ଷ୍ଟପ୍। ୱାର୍ଲଡର ନେଇ ଲାଷ୍ଟ ଷ୍ଟେସନ ହବ ମୋର ହେଇଥିବ ମୁଁ ମରି ଯାଉଛୁ ବନ ପାଠ ପଢ଼ ବନ ଟ୍ୟୁସନ୍ ବନ କାଲି ମୋର ଟ୍ୟୁସନ୍ ଆସିବି।